ଖସୁଛି ପାରଦ ବଢୁଛି ଶୀତ ଆସନ୍ତା ତିନି ଦିନ ମଧ୍ୟରେ ତିନି ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା ଦଶ ତାରିଖ ସୁଦ୍ଧା ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ଅନୁଭୂତ ହେବ ଶୀତ ରାଜ୍ୟରେ ପୁଣି ପୁଞ୍ଜି ନିବେଶର ଆଶା ଦେଖାହେଲେ ସରକାର ପାଞ୍ଚ ମେଗା ପ୍ରକଳ୍ପକୁ ଅନୁମୋଦନ 92,713 କୋଟିର ହେବ ପୁଞ୍ଜି ନିବେଶ ସୃଷ୍ଟି ହେବ 31,979 ନିଯୁକ୍ତି ସୁଯୋଗ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଚ୍ଏମ୍ସିଏ ମିଟିଂରେ ମଞ୍ଜୁରୀ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ 75 ମିଟର ପରିଧିରେ ଜମି ଅଧିଗ୍ରହଣ ପ୍ରସଙ୍ଗ ସାତଟି ବିସ୍ଥାପିତ ପରିବାରକୁ 6 ସପ୍ତାହ ମଧ୍ୟରେ ଜମି ବିବାଦକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ ବିସ୍ଥାପିତ ଏବଂ ପୁନର୍ବାସ ନୀତି ପାଳନ କରିବାକୁ କଡ଼ା ନିର୍ଦ୍ଦେଶ ରାଜଧାନୀରେ ଚାଞ୍ଚଲ୍ୟ ବୃଦ୍ଧ ବାପାଙ୍କୁ ଅନ୍ଧାର ଘରେ 8 ଦିନ ଧରି କଏଦ ରଖିଥିଲେ ପୁଅ ବୋହୂ ସନ୍ଦେହ ପରେ ଝିଅଙ୍କ ଅଭିଯୋଗ କ୍ରମେ ପୋଲିସ କଲା ଉଦ୍ଧାର ଶିଖ ସମ୍ପ୍ରଦାୟର ଧାର୍ମିକ ଭାବନା ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର ସାମ୍ନାକୁ ଆସିଲା ପାକିସ୍ତାନର ଘୃଣ୍ୟ ଚେହେରା କର୍ତ୍ତାରପୁର ଗୁରୁଦ୍ୱାର ନାଁରେ ପାକର ମିଛ ଭାଇଚାରାର ପର୍ଦ୍ଦାଫାସ ଅଣ ଶିଖ ସଂସ୍ଥାକୁ ଟେକିଦେଲା ଗୁରୁଦ୍ୱାର ପରିଚାଳନା ଦାୟିତ୍ୱ ଏବଂ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଭାରତୀୟଙ୍କ ଦବଦବା 8 ଡେମୋକ୍ରାଟ ଇଣ୍ଡିଆନ୍ ଆମେରିକାନ ବିଜୟ ଆମି ବେରା ପ୍ରମିଳା ଜପାଲ ରୋଖାନା ରାଜା କୃଷ୍ଣମୂର୍ତ୍ତି ବୋରା କ୍ରମାଗତ ବିଜୟ ଟ୍ରମ୍ପ ଏବଂ ବିଡେନଙ୍କ ମଧ୍ୟରେ କଡ଼ା ଟକ୍କର